हाय गाइस वेलकम बैक टू माय नेक्स्ट ब्लॉग। आज थंबनेल देखि तो जानि पारथिबे आज को ऊपर मोर ब्लॉग स्टार्ट होईछि। आज हमर माछ आइटम हम तो सो आमे किणाकिणी करिया जिवु तो देखंतु आज पागटा केमिति अछि देखो एते कुहुला होईछि प्रबल कुहुला होईछि पागटा पूरा मस्त देखा जाଉଛି आज। चलो स्टार्ट करिबा। देखो ए पिलाटा बंगु अबाटा ब्रश करछि हमर बॉक्स क्लास वाला पर जो माछ भाई बता माछ आनिबो माछ आनि के हटिके तापर रोसे हबो तार कौन खाइबो तो कौन खाइबो कौन भाई बचन दांत करछु आमे दांत कर खाइले पुଣି ଯିବୁ ମାଛ ଆଣିବାକୁ ମାଛ ଆଣି ମାଛ ବେସର କଷା ହବ ତାର ଆପଣ ଦେଖିବେ କେମିତି ଟେଷ୍ଟ ହଉଛି ଆଉ ଆପଣ ଦେଖିବେ ମୁଁ ଖାଇବୁ ଆଉ खाइए टी कहदे पार्सल पठे देबी आ जे खाइयो। अच्छा ठीक है कमेंट कर दियो पार्सल पठावा आपण देखा सका कोटा पड़ी कम छः सातटा पर हम 7टा हम 8टा पर आसला कोहड़ी कमिनी केत उड़ी ନାଇଁ ନାଇଁ 1.5 କେଜି ଆସିବନି 1400-1300 ବର୍ତ୍ତମାନ ସବୁ ରେଡି ହେଇଗଲେ ରେଡି ହେଇଛନ୍ତି ସବୁ ଆମେ ଯିବୁ ମାଛ ପାଇଁ ଏବେ ଆମେ 6 ଜଣ ପିଲା ଦିନ ଖାଉଥିଲେ ନା ତାହେଲେ 1300 ଆଉ ଆମେ ବି ବାହାରିଆ ମାଛ ପାଇଁ ନା ଦେଖନ୍ତୁ ବ୍ଲଗିଂ କଲେ ମୋ କ୍ୟାମେରା ଭଲ ବ୍ଲଗିଂ ହବ ଦେଖନ୍ତୁ ସକାଳ ସକାଳୁ କେତେ ପଡିଥିଲା 1200 ମାଛ ପାଇଁ ବାହାରି ସବୁ ସକାଳୁ ଆସୁ ଯାଇକି ମାଛ ମଟନ 1200 ଚାଉଳ କେତେ ଟଙ୍କା ପଡିଥିଲା ଟି 125 ଟଙ୍କା ମୁଁ ଗୋଟେ ଦରକାର ଆମେ ଯିବୁ ମାଛ ପାଇଁ ମାଛ ମାଛ ଡାଲ ବର୍ତ୍ତମାନ ଆମେ ରୁମ୍ରେ ବି ବାହାରିକି ପଳେଇ ଆସିଛୁ ଆଉ ଦେଖିପାରୁଥିବେ ପଛଟା କେତେ କୋହଳା ହେଇଛି ଦେଖିପାରୁଥିବେ ପାଗଟା ପୁରା ମସ୍ତ ହେଇଛି ବୁଲାବୁଲି କରିବାକୁ ଆଉ ଆମେ ତ ଆସିକି ପହଞ୍ଚିଗଲୁ ଚାଲ ଯିବା କିଣିବା ମାଛ ଦେଖିପାରୁଥିବେ କେଡ଼େ କେଡ଼େ ମାଛ ଅଛି ଆଉ ମୁଁ ଏଇ ମାଛ ତ କିଛି ଜାଣିପାରିବିନି କିଛି କ'ଣ କୋଉଟା କ'ଣ ଭଲ ଖରାପ କ'ଣ ଆଉ ସେ ସାଙ୍ଗମାନେ ମୋର ସାହାଯ୍ୟ କରୁଛନ୍ତି ସେଇଟା କ'ଣ ଓଜନ କରିକି ନେବେ ଆଉ ଏବେ ମାଛ କିଣା ଶେଷ ହେଇଯାଇଛି ଆଉ ଏବେ ଆମେ ରିଟର୍ନ କରୁଛୁ ରୁମ୍କୁ ଆଉ ବାଟରେ ଗୋଟେ ଦୋକାନ ଗୋଟେ ପିଠା ଥିବ ଗୋଟେ ସୋରିଷ ତେଲଟା ନେଇକି ଯିବୁ ଆଉ ଏତିକି ଦେବା ତାପରେ ଗଲେ ଭଜା ଭଜି କ'ଣ ହେବ ଦେଖିବା ଚାଲ ଜାଣିବେ ତ ଆମର ଏକ୍ଜାମ୍ ଚାଲିଛି ସୋ ଆମର ତ କଲେଜ ନାହିଁ ପିଲା ଦେଖ ଗିଫ୍ଟ କଲେଜ ପିଲା ଯାଉଛନ୍ତି କଲେଜ ଆଉ ମୁଁ ରୋଡ଼ଟା କ୍ରସ୍ ହେଇସାରେ ମୁଁ ଦେଖାଉଛି ଗୋଟେ ସୋରିଷ ତେଲ କିଣା ହେବାର ଥିଲା ତ କିଣିକି ପଳେଇ ଆସିଲୁ ଆଉ ଏବେ ଆମେ ରୋଡ଼ କ୍ରସ୍ ହେଇଯାଇଛୁ ଆଉ ଏବେ ଆମେ ଚାଲିଛୁ ଆମ ରୁମ୍କୁ ଆଉ ଦେଖିପାରୁଥିବେ ପଛରେ ପାଗ କେମିତି କ'ଣ ହେଇଛି ମାଛ ବି କିଣିକି ପଳେଇ ଆସିଛୁ ଦେଖିପାରୁଥିବେ କୋହଳା ପଡ଼ିଛି ରୋଡ଼ଟା କେମିତି ଦେଖାଯାଉଛି କିଛି ଦେଖାଯାଉନି ଆଗକୁ ଆଉ ଇଏ ମୋ ଆଗରେ ମୋ ସାଙ୍ଗଟା ଯାଉଛି ସେ ଆଉ ଟାଇମ୍ ତ କିଛି ହେଇନି ଏବେ 9:30 କି 10ଟା ହେଇଥିବ ଆଉ ଯିବା ଗଲେ ଘଣ୍ଟା ବସିକି ଷ୍ଟାର୍ଟ କରିବା ରୋଷେଇ ଆଉ ବର୍ତ୍ତମାନ ଆମର ଦେଖିପାରୁଥିବେ ମାଛ ଭଜା ଷ୍ଟାର୍ଟ ହେଇଯାଇଛି ପ୍ରୋସେସ୍ ଜାରି ଯାଉଛି ରହୁ ଆଉ ଦେନ୍ ଭାତ ବସାଇବା ଡାଲି ହେବ ଆଉ ଦେଖିବା କ'ଣ ଆଇଟମ୍ କରୁଛୁ ସାଙ୍ଗମାନେ ଦେଖିବା लेकिन ये साला कर क्या रहा है यहाँ पे ମୋ ସାଙ୍ଗମାନେ ସେମାନେ ଭଜା ଭାଜି ତ ସବୁକୁ ଶେଷ କରିଦେଲେ ଆଉ 2ଟା ମୁଣ୍ଡ ବଏର ଛାଡ଼ି ଦେଇଛନ୍ତି ମୁଁ ଭାଜିବି ଆଉ ସେମାନେ ଯିବେ ବୋଲି ପ୍ଲାନ୍ ଥିଲା ତ ସେ ଯିବେ କୁର୍ତ୍ତା ଡ୍ରେସ୍ କିଣିବାକୁ ସେମାନେ ବାହାରିକି ଏବେ ପଳେଇଲେ ଆଉ ମୁଁ 2ଟା ଦେଖ କେମିତି ଚେନିରେ ଠିଆ କରି ଭାଜୁଛି ମାଛ ମୁଣ୍ଡରେ 2ଟା ଏତେ ଦିନ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାଛ ଭାଜୁଛି ଦେଖାଯାଉ କ'ଣ ହେଉଛି ମଜା ଲାଗୁଛି ମୁଁ ପୋଡ଼ି ଦେବି ବୋଧେ 2ଟା ମାଛ ଭାଜିଲେ ଚଳିବ ଆଉ ପୋଡ଼ିଲେ ଆଉ ପୋଡ଼ିବ ଆଉ କ'ଣ କରିବା ମୁଁ ତ ଖାଇବି ଆଉ କିଏ ଖାଇବ ଆଉ ପିନୁ ତ ସେ ମୁଣ୍ଡ ଖାଉନି ଆଉ ସୋମବାର ମୋର ତ ମୁଣ୍ଡ ଖାଇବ 2ଟା ମୁଣ୍ଡ ପୋଡ଼ିଲେ ଆଉ ଆମେ 2 ଜଣ ଖାଇଦେବୁ ଆଉ କିଛି ନାହିଁ ଭାତ ତ ଆମର ଏବେ ହେଇ ଆସିଲାଣି ଦେଖିବାକୁ ଦିଏ ଏବେ ସେ ମର୍ଣ୍ଣିଂ ଷ୍ଟେଟସ୍ ଯାଇଥିଲେ ଆଉ ଏବେ ଆସିକି ପହଞ୍ଚି ଗଲେ ଦେଖ ଡ୍ରେସ୍ କିଣିକି ଆଣିଛି ଏଇ ଆମର ସୋମୁ କିଣିକି ଆଣିଛି ଡ୍ରେସ୍ ଏ ଡ୍ରେସ୍ଟା ଏବେ ଆସିକି ସେ ପହଞ୍ଚିଲେ ଏବେ କେତେ ଟାଇମ୍ ହେଇଛି ଏବେ 11ଟା ପରେ ପ୍ଲସ୍ ହବଣି ସେ ଆସିକି ଏବେ ପହଞ୍ଚି ଗଲେ ଆଉ ଆମର ତ ରୋଷେଇ ସବୁ ଶେଷ ଖାଲି ଡାଲିଟା ହେଲେ ଚାଲିବ ଖାଇବା ଗୋଟେରୁ ସାର୍ଟ ଆଣିଛି ସେ ଏମିତି ଲାଗି ସବୁ ଟ୍ରାଏ କରୁଛନ୍ତି ସାର୍ଟ ପିନ୍ଧିକି କିଣିକି ସେ ପଳେଇ ଆସିଲା ମର୍ଣ୍ଣିଂ ଷ୍ଟେଟସ୍ ଯାଇଥିଲା ଦେଖ ଖୋର୍ଦ୍ଧା ମୁଁ ତାର ମାର୍କେଟିଂ କରୁଛି ଖୋର୍ଦ୍ଧା मनीष ट्रेडर्स ना रेडी आउ सुन देखी बालोटा फोटो उठै दियो बालो पर लाइव चलती टेलीकास्ट चले मो ब्लॉग रे अपलोड हो रेडी आप लोग देख सकते हैं देखी देखी कहो जी हाँ दोस्तों तापर
ତାପରେ ପହଞ୍ଚିକାକୁ ଆଜି ଆମେ ଯାଇଥିଲୁ ଯୋଉ ମନି ଷ୍ଟେଟସ୍ ସାର୍ଟ ବା ସୋମୁ ବାଛିକି ଆଣିଲା ସେଠି ପିନ୍ଧିବାକୁ ଭଲ ଲାଗିବ ବୋଲି ସମସ୍ତେ ପିନ୍ଧୁଛନ୍ତି ଥରେ ଥରେ। ଭଲ କପଡ଼ାଟା ଅଛି ଆଉ କପଡ଼ାଟା ଏ 350 ଭଲ ଅଛି। 350 ରେ କିଛି ବେକାରୀ ବି ନାହିଁ, ସବୁ ବେଷ୍ଟ ଅଛି। ପ୍ରାଇସ୍ ଥିଲା 1999। ହେଟା ହଉଛି ପେକ୍ ପ୍ରାଇସ୍। ଆମ କଟି ଗୁଡାକି ପଡିଲା କେତେ କହିଲ 1500 ପାଖାପାଖି ପଡିଲା। ମିଛୁଟା 1500 ଅନୁସାରେ ସାର୍ଟ କ୍ୱାଲିଟି ବଢିଆ ଅଛି। सब क्या देखना पड़ रहा है, अच्छा है मैं अंधा हूँ। ତାହେଲେ ଏତିକି ହେତିକି ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଜୟ ହିନ୍ଦ। ହାତ ଏଇଟା କି ନା ତୁ ଟ୍ରାଲ କରୁଛୁ ସୋମୁଙ୍କ ଡ୍ରେସ୍ ଆଉ ପରଫେକ୍ଟ ପୁରା ଆଡେ ହଁ ମ୍ୟାଚ୍ ମୋ କଲର ମ୍ୟାଚ୍ ହେଇଯାଉଛି। ହଁ ଠିକ୍ ଆସୁ ଟିକେ ପରଫେକ୍ଟ ଦେଖା ହୁଅନ୍ତି। ଯୋଉଠି ଲାଗିବ ହାଲୋଜନ ମୁହଁ ପାଖେ ଗୋଟେ ବଡ ହାଲୋଜନ ଗୋଟେ ସାଇଡ୍ ରୁ ହାଇ ମାକ୍ସ 4-5 ଟଙ୍କା ଲାଗିବ। ଯୋଉଠି ସମସ୍ତେ ବିକଳରେ ପ୍ୟାଣ୍ଟ ସାର୍ଟ ଟା ପିନ୍ଧିଲେ ତାପରେ ପୁଣି ଶେଷରେ ଭାଙ୍ଗିକି ଥଉଛନ୍ତି ପ୍ୟାଣ୍ଟ ସାର୍ଟ ଟା। ପୂଜା ପାଇଁ ହୋଇଛି ତ। ଦେଖନ୍ତୁ ଦେଖନ୍ତୁ ସେଇ ନିରୀହ ମୁହଁକୁ। ଏଇଟା ହେଲା ପୂଜା ପାଇଁ ଆଇଛି ଆମର, ଆଉ କୋଉଥିପାଇଁ ଆସିନି, ସେଇଥିପାଇଁ ଭାଙ୍ଗ ହେଇକି ଥୁଆ ହେଇଗଲା। ଆଉ ପିନ୍ଧିବା ପୂଜା ଦିନ ମୋ ଗୋଟେ ସେଇଟା ଆଉ ଘରେ ନୁହଁ। ରେଡି 1 crore ପ୍ରାଇସ୍ ରହିଛି 1 crore। ମୁଁ 15 crore ଦେଇକି ଆସିଲି, ଆଉ 16 crore ମାଉଥିଲି 15 crore ଦେଇକି ଆସିଛି କଟାକଟି କରିକି। ଆଉ ଏତେ ଦାନ କଲେ ହବ କି? कितने तेजस्वी लोग हैं हमारे पास, कितने शानदार विचार रखते हैं। କାହିଁ ଶୁକ୍ଲାଟାରେ ମିଛ କଥା କହୁଛ କହିଲ? ସତ କଥା ମିଛ ନୁହଁ, କଥା ମୋର ସତ। ଆମେ ଆଜି ଗୋଟେ ଫ୍ଲାଇଟ୍ ବୁକିଂ ହେଇଥିଲା ଆମର ପ୍ରାଇଭେଟ ଯେଟା ବୁକିଂ ହେଇଥିଲା। ଆସୁ ତମ ହେଲିକପ୍ଟର ଟା କଣ ପମ୍ପଚର ହେଇଯିବା? ପମ୍ପଚର ନ ଯୋଉ ତ ଫ୍ଲାଟ୍ ଟା ଯୋଉ ସର୍ଭର କ୍ରାସ୍ ହେଇଯାଇଛି ନା? ଗୋଟେ ସ୍କ୍ରାଚ୍ ହେଇଥିଲା। ମୁଁ ଏପଟେ ଡ୍ରାଇଭ୍ କରୁଥିଲି ତ, କାଉ ହଗି ଦେଲା ନା? ମୁଁ ଡ୍ରାଇଭ୍ କରିକି ନେଇ ଯାଉଥିଲି। ନାଇଁ ତ ଯୋଉ ରଖିକି ଚାହା ପିଉଥିଲ ଦୋକାନରେ ଗଙ୍ଗପଡ଼ା ଛକରେ, ସେ କାଉଟା ହଗିଦେଲା ବୋଲି ସେ ଆସିକି ଚାଲିଥିଲା। କାଉ ହଗିଦେଲା ବେଳକୁ ଗୋଟେ କୁକୁରଟେ ମୁତିଲା ତା ଆଗରେ ଚକାରେ, ଚକା ପମ୍ପଚର ହେଇଗଲା। ସେଇଟା ପାଇଁ ତାକୁ ମୋର ଟିକେ ପ୍ରୋବ୍ଲେମ ହେଇଯାଇଛି, ତାକୁ ମୁଁ ଏକ୍ସଚେଞ୍ଜ କରିବାର ଅଛି। ଆଉ ମୋର ପ୍ରାଇଭେଟ ଜେଟ୍ ଗୋଟେ ଆସିବ ଗୋଟେ, ସେଇଟା ମୁଁ ଝାଡା ଯିବେ ଆପଣ ଗାମୁଛା ଧରିକି ଢାଳ ଗୋଟେ ଧରିକି ଗାମୁଛା ଧରିକି ଝାଡା କୋରଡ ପଡୁଛି ମୋର। ସେ ଗୋଟେ ଫ୍ଲାଇଟ୍ ଯେଟା ମୁଁ ଛାଡ଼ିଲି ଭିଡ଼ିଓଟା ଶୁଣ। ହଉ ଏତିକିରେ ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଆଉ ପେଜ୍କୁ ମୋର ଫଲୋ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।